ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିରେ ବସବାସ କରୁଥିବା ବଣ୍ଡାଙ୍କ ଜୀବନଶୈଳୀ ଓ ଜୀବିକାରେ ବିଶେଷ ପରିବର୍ତ୍ତନ ହୋଇପାରିନାହିଁ। ଏବେ ବି ଏହି ଆଦିମ ଜନଜାତି ନିଜ ପରମ୍ପରାକୁ ଛାଡ଼ି ନପାରିଥିଲା ବେଳେ ପେଟ ଭର୍ତ୍ତି ଖାଦ୍ୟ ପାଉନାହାନ୍ତି। ଘାଟିର ଅଣ୍ଡ୍ରାହଲ ଓ ମୁଦୁଲିପଡ଼ା ପଞ୍ଚାୟତରେ ଦାରିଦ୍ର୍ୟ ସୀମାରେଖା ତଳେ 2200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ସରକାରୀ ଯୋଜନା ସତ୍ତ୍ୱେ ସାମାନ୍ୟ ପରିବର୍ତ୍ତନ ହୋଇପାରିନାହାନ୍ତି ବଣ୍ଡା, କେବଳ ବଞ୍ଚିବା ପାଇଁ ଅଭିଶପ୍ତଙ୍କ ଭଳି ବଞ୍ଚୁଛନ୍ତି। ଆଦିମ ଜନଜାତି ଏବଂ ଜୀବନଶୈଳୀରେ ସ୍ୱତନ୍ତ୍ରତା ଯୋଗୁଁ ସରକାରଙ୍କ ଫୋକସରେ ରହିଛି ବଣ୍ଡାଘାଟି। ପାଣି ଭଳି ଟଙ୍କା ଖର୍ଚ୍ଚ ହେବା ସତ୍ତ୍ୱେ ଦାରିଦ୍ର୍ୟ ଏହି ଜନଜାତିର ପିଛା ଛାଡ଼ୁନି। ପ୍ରତି ପରିବାର ପିଛା ମାସିକ 35 କିଲୋ ଚାଉଳ ଯୋଗାଇ ଦେଉଛନ୍ତି, କିନ୍ତୁ ଏତିକି ସହାୟତା ବି ସେମାନଙ୍କ ପାଇଁ ନିଅଣ୍ଟ। ତିନି ମାସରେ ଗୋଟେ ଥର ଦିଆ ହେଲାଣି ନାଇଁ ମୁଇଁ ମାଣ୍ଡିଆ ଫ୍ରେସ୍ ମିଳୁଛି କାଇଟା ମିଳୁଛି ଖାନି ଖାନା ଲ ଆରି ଆନବାର ଗାଲୁନି ନାଇଁ ସୁସାଇ ଫାନି ଫାନା କାଲି ଡାଲ ଡୋଲ ଆନବାର ବାଟେ ଖାଇବେ ଓଇ ଲୋକ ନାଇଁ ନାଇଁ। ସରକାରୀ ତଥ୍ୟ ଅନୁସାରେ ମୁଦୁଲିପଡ଼ା ପଞ୍ଚାୟତର 21ଟି ଗାଁର 1181 ପରିବାରକୁ ଅନ୍ତୋଦୟ ଯୋଜନାରେ ସାମିଲ କରାଯାଇଛି। ସେହିପରି ଅଣ୍ଡ୍ରାହାଲ ପଞ୍ଚାୟତର 16ଟି ଗାଁର 1036 ପରିବାର ମଧ୍ୟ ଅନ୍ତୋଦୟ ଯୋଜନାରେ ସାମିଲ ହୋଇଛନ୍ତି। ତେବେ ବିଡ଼ମ୍ବନା ହେଲା, ଯୋଜନା ଅନୁସାରେ ପ୍ରତି ପରିବାରକୁ 35 କିଲୋ ଚାଉଳ ମିଳୁଥିଲା ବେଳେ ତାହା ଅଧିକାଂଶ ସମୟରେ ପେଟ ଭର୍ତ୍ତି କରିବାରେ ସମର୍ଥ ହେଉନି। କାରଣ ଗୋଟିଏ ପରିବାରରେ ଜଣେ ସଦସ୍ୟ ଥିଲେ ଯେମିତି ଚାଉଳ ମିଳୁଛି, 10 ଜଣ ଥିଲେ ମଧ୍ୟ ସମାନ ପରିମାଣର ଚାଉଳ ଦିଆଯାଉଛି। ତେଣୁ ପେଟ ଭର୍ତ୍ତି କରିବାକୁ ଅନ୍ୟ ବିକଳ୍ପ ବାଛିବାକୁ ବଣ୍ଡା ଜନଜାତି ବାଧ୍ୟ ହେଉଛନ୍ତି। ଏଭଳି ପରିସ୍ଥିତିରେ ସରକାର ପରିବାର ପିଛା 35 କିଲୋ ଚାଉଳ ବଦଳରେ ମୁଣ୍ଡ ଗଣି ଜଣକ ପିଛା 10 କିଲୋ ଲେଖାଏଁ ଚାଉଳ ଯୋଗାଇ ଦେବା ପାଇଁ ଦାବି ହୋଇଛି। ତେବେ ସରକାରଙ୍କ ନଜର କେବେ ପଡୁଛି ଏହି ବଣ୍ଡା ଜନଜାତିଙ୍କ ଉପରେ ତାହା ଦେଖିବାକୁ ବାକି ରହିଲା। ଚିତ୍ରକୋଣ୍ଡାରୁ ଜଗନ୍ନାଥ ତଳେଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।